ଖାଲି ପନିର ଖାଇବୁ? ହଉ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ଆଉ ମୁଁ ବି ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ନିହାତି ଭଲ ରୁହନ୍ତୁ ସବୁବେଳେ, ଆଉ ଖୁସି ରୁହନ୍ତୁ। ଆପଣଙ୍କ ଜୀବନରେ ସବୁ ଢେର ସାରା ଖୁସି ଭରି ଦିଅନ୍ତୁ ଠାକୁର। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉ। ଦେଖନ୍ତୁ, 12:00 ବାଜିଲାଣି, ଠିକ୍ ଆଫ୍ଟରନୁନ୍। ସେ ତ ଖାଲି ସେଇଠିକି ପଳାଉଛି ଆଉ। ଆମେ ତ ଚୁଲି କତିକି ଯିବୁ କୋଡ଼ିଏ ଥର। ମଲା ସେ କାମ ଶିଖିବ ନା କାମ ଶିଖିବ? ଦେଖନ୍ତୁ, ସାଇ ଜିଦି କରିକିନା ବାହାରିକି ପଳେଇଲା ଦୋକାନକୁ। ସେ ଆକ୍ଚୁଆଲି ଆମର ଯେଉଁ କାଠ ହଣା ହେଉଛି, ଲୋକ ଆସୁଛନ୍ତି ହାଣିବାକୁ କାଠ, ତ ସେଇଠି ଯାଇକି ମାନେ ସେ ଯେଉଁ ମୂଳଟା, ଗଛର ମୂଳଟା ତାଡ଼ୁଛନ୍ତି, ତ ସେଇଠୁ ଯେଉଁ ବାଡ଼ଉଛନ୍ତି ସେଇଠି ଠିକ୍ ଠିକ୍ କାଠ ସବୁ ଛିର୍କୁଛି। ତାପା କହୁଛି ପଡ଼ି ଆଖିରେ ଛିର୍କିକି ପଡ଼ିବ, ସେଇଠି ଯାଇ ଠିଆ ହେଉଛି। ଆଉ ମୁଁ ଏଣେ ଚୁଲିରେ ରୋଷେଇ କରିବି, ଏପଟ ସେପଟ ହେବି, କେତେ କବାଟ ଦେବି, ଆଉ ସେ ଯାହା ବି ହେଲେ ପଳାଉ, ତାକୁ ମୁଁ ରଖିପାରିବି? ତାକୁ ବାନ୍ଧି ଦିଅ, ମୋ ପୁଅକୁ ମୁଁ ବାନ୍ଧିଦେବି କୁଆଡ଼ୁ ଆଇଲେ। ଆଉ ମୁଁ କହିଲେ ତା ସାଙ୍ଗରେ ନେଇଯା, ସାଙ୍ଗରେ ନେଇକି ଯାଇଛନ୍ତି। ଆଉ ମୁଁ ଯାଉଛି ରୋଷେଇ କରି, ମୋର ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଆଉ ଏଠି ଚିକେନ୍ ଆଣିଛନ୍ତି, ସେଠି ଥୋଇଛନ୍ତି। ଦେଖନ୍ତୁ ସେଇ ଟଙ୍ଗା ହେଇଛି, ଏ ଯେଉଁ ଅଣ୍ଡା ଆମ୍ଲେଟ୍ ଯେଉଁ ପ୍ୟାନ୍ ପାଖ, ସେ ଟଙ୍ଗା ହେଇଛି। ଆମର ଆଇଲେ ସେଇଠି ଟଙ୍ଗା ହୁଏ, କାରଣ ମୁଁ ଘରେ ତ ଆଇଁଷ ପୁରା ହେଇନି, ଆଉ ତଳେ ରଖିଲେ ତ ମିଆଁ ଆସିକିନା ତାକୁ ଭକ୍ଷଣ କରିଦେବ, ତ ସେଥିପାଇଁ ଟଙ୍ଗେଇ ଦିଏ। ମୁଁ ଯାଉଛି କରିବି ଏବେ, ଆଉ 12:00 ଆସିକି ବାଜିଲାଣି। ମୋ ପାଇଁ କ'ଣ ସାଧା ଟିକେ, ପନିର ଟିକେ ଭାବୁଛି ତରକାରୀ କରିଦେବି ସାଧା ମୋ ପାଇଁ। ମୁଁ ଆଜି ଭାତ ବି ଖାଇବିନି, ଆଉ ଆଜି ଚନ୍ଦ୍ର ପୂଜା, ଆଉ ତ ମୁଁ ପୂଜା ଆଜି କରିବିନି, କିନ୍ତୁ ମାନେ ଭାତ ଭାତ ତ ମୁଁ ଖାଏନି, ଯାହା ଜଳଖିଆ ଖାଏ, ଆଉ ସେଇ ରୁଟି ପରଟା କରି ଖାଇଦେବି। ମୁଁ 4 ଦିନ ହେଲା ଭାତ ଖାଇନି, ମୋତେ ବି କିଛି ଲାଗୁନି, ଅଭ୍ୟାସ ହୋଇଗଲାଣି ଆକ୍ଚୁଆଲି। ଏ ସାଇ ପାଇଁ ଦୁନିଆ ସାରା ଉତ୍ସାହ ବ୍ରତ କରିକିନା ମୋର ବି ଅଭ୍ୟାସ ହୋଇଗଲାଣି, ମୋତେ ଭାତ ନ ଖାଇଲେ ବି କିଛି ଲାଗୁନି। ସେମିତି ଚାଲିଛି ଚାଲିଛି, ସେମିତି 4 ଦିନ ହେଇଯିବ। କାଲି ପୁଣି ଗୁରୁବାର, ପୁଣି ଅରୁଆ, 5 ଦିନ ମାନେ ଅରୁଆ ମରୁଆରେ ଯିବ। 4 ଦିନ ତ ଭାତ ଖାଇନି, କାଲି ଗୋଟେ ଦିନ ଭାତ ଖାଇବି। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି, ରୋଷେଇ କରିବା ପ୍ରଥମ କଥା ହେଉଛି। ଇଏ କେତେ ଚିକେନ୍ କେମିତି ଖାଇବେ? ଏ ଯେଉଁ କଳା କଳାଟା କ'ଣ? ଦେଖନ୍ତୁ, ଆଜି ହେଉଛି ମୋର ଚନ୍ଦ୍ର ଓଷା, ତଥାପି ମୁଁ ଆଇଁଷ କରୁଛି, ଏଇଟା ବଡ଼ ଦୁଃଖର କଥା କହିଲି, କି ବିରକ୍ତ ଲାଗୁଛି, କ'ଣ କରାଯିବ? ସେମାନେ ତ ଗଛ କାଟୁନାହାନ୍ତି, ସେମାନେ ସେଥିପାଇଁ ତାଙ୍କ ପାଇଁ ହେବା କଥା, ମାନେ ମୁଁ ଜମା ବି ଆଜି ଆଇଁଷ କରିନଥାନ୍ତି। କରିଥାନ୍ତି, ହଁ କାହିଁ କରିଥାନ୍ତି? ଆମେ ତମେ ତୁ ନଗଲେ ମୁଁ କରିବି, ତମେ ଖାଇନି ଯାହା କରିବି। ଆଜି ଓଷାରେ ମୁଁ କେତେ ଗୋଟେ ପାପ କରୁଛି, ମୁଁ ଟିକେ ହାତ ଧୋଇକି ଆସୁନାହାନ୍ତି, ମୁଁ ଅସନା ମାରୁଛି ମୋତେ ଖାଲି। ଦେଖିଲୁ ଚିକେନ୍ ତମେ ଟିକେ କ'ଣ ଦେଖନ୍ତୁ, ଚିକେନ୍ କଷା ମଟେଇ ଦେଲି, ଏଇଟା କଞ୍ଚା ଗୁଡ଼ା ପକେଇଛି, ଏଇଟା ରାକ୍ଷା ସବୁ ରାକ୍ଷା ଦେଖିଲି।
କିଏ ଖାଇବେ ଚିକେନ୍ ଆସନ୍ତୁ, ଆମର ଚିକେନ୍ ରେଡ଼ି ହେଇଗଲା। ମଟନ୍ ନା ମିଛରେ ତାର ଖାଇ ଦେଉଛି ମଟନ୍ ବନ୍ଦ କରିକି ନେଇ ଦେଖୁନୁ ବସି ଯାଉନୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ଟା କେମିତି ହେଇଛି ମୋତେ କମେଣ୍ଟ କରି ନିହାତି କହିବେ। ଝୋଳଟା ଏମିତି ହେଇଛି, ଏତିକି ପାଣିଆ। ଦେଖନ୍ତୁ ମଟନ୍ ହେଇଛି ନା ନେବୁ ଚାରିଟା, ଆଉ ଭାତ ଖାଇବୁନୁ? ଭାତ ଆଉ ଖାଲି ପନିର ଖାଇବୁ? ହଉ ତୁମେ ଏତେବେଳେ ଖାଉଛ ଆଉ ଖାଇବନି ଭାତ ଯେଉଁ ରୁଟି ଏତେବେଳେ ଚିକେନ୍ ଖାଉଛ ପ୍ରେସର୍ କୁକର୍ ଛା ଖାଇଲନି? ସେ କହିଲେ ଖାଇବ ଯଦି ଭୋକ କରିବ। ଡାଲି ସମସ୍ତଙ୍କ ପାଇଁ ହେଇଥିଲା ସାଇ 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 ଟିକେ ହାଏ ଗପୁଛି। ଦେଖ ଯେତେବେଳେ ମୋବାଇଲ ଏମିତି ଧୋଇଲି ଯାଇଲ ସେ ଗପିଲା। ଦେଖ ହଁ ଗପ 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 ହଁ ଦେଖନ୍ତୁ ସାଇର ଏଇକୁ ମିଶେଇକିନା ଚାରିଟା ଡ୍ରେସ୍ ହେଇଗଲା ଦିନକୁ ବଦଳିବା। କେଇଟା ସାଇ ହେଲା ସାଇ କେଇଟା ହେଲା ହଁ ତୁ କେଇଟା ଡ୍ରେସ୍ ଦିନକୁ ବଦଳୁଛୁ କିରେ? ଏରେ ଯା କେଇଟା ଡ୍ରେସ୍ ବଦଳୁଛୁ ହଁ? ଏ ଚୁଟି ଧରିବ, ସିଏ ଶୋଇବ ମାନେ ଚୁଟି ଧରିବ। ଏ ଚୁଟିରେ ଭିଡ଼ି ଭିଡ଼ିକି ସବୁ ଛିଡ଼େଇଲାଣି ଶୋଇବ ମାନେ ଏମିତି ବେକ ତଳେ ହାତ ପରେ ଏମିତି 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 ଚୁଟି ଧରିବ, ସେଇଠୁ ଆଖି ବୁଝିକି ଶୋଇବ ଏମିତି ଚୁଚିମି ଆଙ୍ଗୁଠି ଆଉ ଚୁଟି ଧରିବ। ନାଚ ମାରିଛୁ ତୋତେ ହଁ ତୋ ଚୁଟି ତୁ ଧରିକି ଶୋଇବୁ ଆଜିଠୁ, ଆଜିଠୁ ତୋ ଚୁଟି ଧରିକି ଶୋଇବୁ ହଁ ମୋ ଚୁଟି ଧରିବୁନୁ। କିଏ ନେଲା କିଏ ନେଲା ହଁ ବାବା ବାବା ନେଇଗଲେ ହଁ ଆଉ ଟିକେ ନମସ୍କାର କରିଦେଲୁ ତୁ ଶୋଇବୁ ନମସ୍କାର କର କହ ମୁଁ ନମସ୍କାର କରଉଛି ନମସ୍କାର କହ ହଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସେ କାଲି ଯେହେତୁ ଗୁରୁବାର ମାଘ ମାସ ଗୁରୁବାର, ସବୁ ଗୁରୁବାର ତ ମୁଁ ଧୁଏ ମାଘ ମାସ ବୋଲି ନୁହଁ, ମୁଁ ସବୁଗୁଡ଼ା ଧୁଆଧୁଇ କରିଦେଇଛି ସନ୍ଧ୍ୟା ପୂର୍ବରୁ। ମୁଁ ଝିଅ ସନ୍ଧ୍ୟା ଦେଲା ତ ମୁଁ ସବୁ ଧୁଆଧୁଇ କରିଦେଲି। ଆଉ ଏଇଠି କିଛି ବାସନ ପଡ଼ିଛି ଯେଉଁଟା ଦେଖନ୍ତୁ ପ୍ରେସର ପ୍ରେସର, ଆଉ ଏଇଠି ତାକୁ ଯାଉଛି ଧୁଆଧୁଇ କରିବି। ଆଉ ମୋ ସାଇ ବି ଶୋଇପଡ଼ିଛି ତାକୁ ଟିକେ ଖୁଆଇବି, ସିଏ ଶୋଇକିନା ଖାଏ ନିଦରେ ସିଏ ଖାଇବ, କାରଣ କ'ଣ କହିଲେ ମାନେ ଚେଇଁ ଥିଲା ମାନେ ଚେଇଁ ଥିବ ଯେତେବେଳେ ତ ସନ୍ଧ୍ୟାରେ ତାକୁ ଟିକେ ଖୋଇଥିଲି। ଆଉ ସିଏ ଜମା ବି ଖାଇବନି, ସିଏ ଶୋଇଥିବ ନିଦରେ ମୁଁ ତାକୁ ଖୋଇବି, ଆଉ ବହୁତ ରାତିରେ ଖୋଇବି, 1:30 ଖଣ୍ଡେ ହବ ତାକୁ ଖୋଇବି, ନହେଲେ ସିଏ ତା ପୂର୍ବରୁ ମୁହଁ ଖାଲି ଛିଞ୍ଚାଡ଼ିବ ଜମା ଖାଇବନି। ତାକୁ ମାନେ ତାକୁ ଖୁଆଇବା ପର୍ଯ୍ୟନ୍ତ ମୋତେ ଚେଇଁବାକୁ ପଡ଼ିବ, ଯଦି ମୁଁ ଶୋଇପଡ଼ିଲି ତାକୁ ଉଠିବିନି ମାନେ ସିଏ ମୋତେ ଡାକିବ ମୁଁ ଠିକ୍ ଖୁଆ ତ ମୁଁ ଉଠିବି ଯାଇକି, ତେଣୁକରି ତା ଡାକିବା ପୂର୍ବରୁ ତାକୁ ଖୁଆଇବି ଛୁଆଟାକୁ। ମୁଁ ଚେଇଁବି, ଦେଖନ୍ତୁ ନାଟକ ବି ଦେଉଛି, ନାଟକ ବି ଦେଉଛି ମୁଁ ଦେଖିବି। ଆଉ ଆଜି ଯେହେତୁ ମୋର ଓଷା ଥିଲା ତ ମୁଁ ଆଜି ଭାତ ବି ଖାଇନି, ଆଉ ତାଙ୍କ ପାଇଁ ସବୁ ଆଇଁଷ ଫାଇଁଷ ଥିଲା ସବୁ ଏଗୁଡ଼ା ସବୁ ଧୁଆଧୁଇ କରିବି। ରୁଟି କରିଛି, ରୁଟି ଯୋଡ଼େ ଖାଇବି ମାନେ ସେକିନି ତାକୁ ନିଆଁରେ ଦେଖାଇନି, ରୁଟି ଆଉ କ୍ଷୀର ଟିକେ ନେଇକି ଖାଇଦେବି। ଆଉ ସେ ବି ସବୁ ଚିକେନ୍ ଭାତ ଖାଇଥିଲେ ସନ୍ଧ୍ୟାବେଳେ, ମୋ ଝିଅ ବି ଟିକେ ଖାଇଥିଲା, ସିଏ ବି ଖାଇଥିଲେ, ବାବା ବି ବାବା ନଥିଲେ କଟକ ଯାଇଥିଲେ, ସିଏ ଆସିକିନା ଡେରିରେ ଖାଇଥିଲେ ତ ସିଏ ଆଉ ଖାଇଲେନି। ଆଉ ସୀମା ଖାଇଥିଲା ଚିକେନ୍, ବାପା ତ ଛେନା ଆଉ ପାଉରୁଟି ଖାଇଲେ ତ ମୁଁ ଟିକେ କ୍ଷୀର ରୁଟି ଖାଇଦେବି, ଆଉ ମୋ ପୁଅକୁ ଟିକେ ଚୁଡ଼ା ଗୁଣ୍ଡ ଖୋଇଦେବି କ୍ଷୀର ରୁଟି ନାଇଁ। ମୋ ଝିଅ ପକାଇ ଦେଇଛି କ୍ଷୀର ରୁଟି, ମୋ ଝିଅର ବି ବହୁତ ଦାୟିତ୍ୱ ମୋ ପୁଅ ପ୍ରତି,
କ୍ଷୀର ରୁଟି ପକାଇ ଦେଇଛି, ତାକୁ ଚକଡ଼ିକି ଖୁଆଇଦେବି, ଆଉ ମୁଁ ଜଷ୍ଟ ଖାଇଦେବି, ତାକୁ ପଛରେ ଖୁଆଇବି, ସେ ଯେହେତୁ ଖାଇକି ଶୋଇଛି ଜମା ଖାଇବନି ଆଜ୍ଞା। ଆଉ ଭିଡ଼ିଓଟିକୁ ଆଜି ଏଇଠିକି ଏଣ୍ଡ କରିଦେବି। ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିଦେବେ। ଏ ପାଇଁ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଆଇ ଲଭ୍ ୟୁ।